এইটা ହେଲା ନେତ୍ରୋତ୍ସବ ଦିନର ବ୍ଲଗ୍। ଏମିତିରେ ତ ମୁଁ ବ୍ଲଗ୍ କରେନି, ସେଦିନ କିଛି ଭିଡ଼ିଓ କରିଥିଲି ତ ଭାବିଲି ପୋଷ୍ଟ କରିଦେବି। ଆଉ କେମିତି ଠାକୁରଙ୍କ ପାଖରେ ନୀତି ନିୟମରେ ଭୋଗ ତିଆରି ହୁଏ ସମସ୍ତେ ଦେଖିପାରିବେ। ଯେହେତୁ ଆମ ଘରେ ଜଗନ୍ନାଥ ଅଛନ୍ତି ତ ରଥଯାତ୍ରା ପୂର୍ବରୁ এই ଉତ୍ସବଟା ହୁଏ। ସେଥିରେ ଆମ ଘରେ 150ରୁ 200 ଲୋକ ପ୍ରାୟ ପ୍ରସାଦ ଖାଆନ୍ତି। ତ ସବୁ ପ୍ରକାର ଭୋଗ ଠାକୁରଙ୍କ ପାଖରେ ଲାଗେ, ତ ଏକୁଟିଆ କରିହେବନି। ତେଣୁ ସମସ୍ତେ ଏଠି ମିଶି ଆମେ ମୋ ସ୍ୱାମୀ ଦେଢ଼ଶୁର ଯାହା ସବୁ ମିଶି ଏଠି ତିଆରି କରିଥିଲୁ। ତ ପ୍ରଥମେ ଭିଡ଼ିଓଟି ଟିକେ ଲମ୍ବା ହେବ କହିଦେଉଛି। ଏଇଠି ମୋ ଯାହା କହୁଛନ୍ତି ମୁଁ ବି ଟିକେ କରିଦିଏ, ଯେହେତୁ ଭିଡ଼ିଓ ହେଉଛି। ନାଇଁ ଆମେ ସମସ୍ତେ ମିଳିମିଶି କରୁଥିଲୁ। ଆଉ ସ୍ୱାମୀ ବି ଏଠି ପାଳ କରୁଥିଲେ, କହିଲେ ଯେ ଭିଡ଼ିଓ କରିଦେ। କିନ୍ତୁ ଏଠି ପାଳରେ ମାନେ ପାଳ ତିଆରି କଲାବେଳେ ସବୁବେଳେ ହିଁ ନାଳିବା ପାଇଁ ପଡ଼ିବ। ତ ଏଇଠି ଆମେ ସମସ୍ତେ ଯାହା ମାନେ ମିଶି ନଡ଼ିଆ ମିଠେଇ ତିଆରି କରୁଥିଲୁ। ତ ତାପରେ ଏଇଠି ଠାକୁରଙ୍କ ପାଖରେ ବାଲି ଭୋଗ ଲାଗିବ, ଆପଣ ଦେଖି ନିଅନ୍ତୁ। ତ ଏଇଠି ଠାକୁରଙ୍କ ପୂଜା ଚାଲିଛି, ଭୋଗ ଲାଗିବ। ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖି ନିଅନ୍ତୁ। बलभद्र सुभद्राभ्यां जगन्नाथाय ते नमः। श्रीमानुरासरसारम्भी वंशे भट्ट तटस्थित बलभद्र सुभद्राभ्यां जगन्नाथाय ते नमः। जगन्नाथाय ते नमः। जगन्नाथ सुभद्राभ्यां बलभद्र सुभद्राभ्यां जगन्नाथाय ते हरिवासाय नित्याय परमात्मने बलभद्र सुभद्राभ्यां जगन्नाथाय। ଏଇଠି ହୋମ ଚାଲିଛି, ଆଉ ଏଇଠି ତାପରେ ଆଳତି ହେବ। ତ ଏଇଠି ଜଣେ ଆମ ଘର ପାଖରେ ସେ 108ଟି ଦୀପ ଲଗେଇଥିଲା। ତାପରେ ଏଇଠି ଭୋଗ ଲାଗିବ। ଏମିତି ହେଇଥିଲା।